ଦେଖନ୍ତୁ, ଗଣତନ୍ତ୍ରକୁ ରକ୍ଷା କରିବାର ଗଣତନ୍ତ୍ରର ପର୍ବ ହେଉଛି ମତଦାନ। ଆମ ପାଖରେ ଅସମୟରେ ଗଣ ଉପନିର୍ବାଚନ ଆସିକି ପହଞ୍ଚିଛି, ପୁଣି କରୋନା କାଳରେ ଆସିକି ପହଞ୍ଚିଛି। ତେଣୁ ବାଲେଶ୍ୱର ଜନସାଧାରଣ ଅତ୍ୟନ୍ତ ସଚେତନ ଅଛନ୍ତି। ମୋତେ ଲାଗୁଛି ସମସ୍ତେ ସାମାଜିକ ଦୂରତାକୁ ମାନିକି, ସରକାରୀ ନିୟମକୁ ମାନିକି ଗଣତାନ୍ତ୍ରିକ ପଦ୍ଧତିରେ ମତଦାନ କରିବେ, ଆଉ ଉତ୍ସାହର ସହକାର କରୁଛନ୍ତି ବି। ରାଜ୍ୟ ସରକାର ଏକଦମ ଭୟଭୀତ ହୋଇଯାଇଛନ୍ତି। ଏଠି ଭାରତୀୟ ଜନତା ପାର୍ଟିର ଯେଉଁ ଲହର ଚାଲିଛି, ସେଥିରେ ରାଜ୍ୟ ସରକାର ଭୟଭୀତ ହୋଇଛନ୍ତି। ତେଣୁ ସେ ଯେନତେନ ପ୍ରକାରେ ବାଲେଶ୍ୱରବାସୀଙ୍କୁ ଭାବୁଛନ୍ତି କି ୟାଙ୍କୁ ତ ଆଉ କାମରେ ବିକାଶ ନାଁରେ କରିହେଉନାହିଁ କିଛି, ତାଙ୍କୁ ପଇସା ଦେଇକି କିଣିବେ, କିନ୍ତୁ ସେମାନେ ବୃଥା ପ୍ରୟାସ। ୟାଙ୍କର ବାଲେଶ୍ୱରବାସୀ ଅତ୍ୟନ୍ତ ସ୍ୱାଭିମାନୀ, ଟଙ୍କା ପଇସାରେ ବିକ୍ରି ହେବା କଥା ନୁହେଁ ବାଲେଶ୍ୱରବାସୀ। ବାଲେଶ୍ୱରର ବିକାଶ ପାଇଁ ବାଲେଶ୍ୱରର ପ୍ରତ୍ୟେକଟି ନାଗରିକ ଉତ୍ସାହିତ। ତେଣୁ ଗଣତନ୍ତ୍ରର ପଦ୍ଧତିକୁ ଆଗକୁ ନେଇ ସେମାନେ ସମସ୍ତେ ଭୋଟ ଦେବାକୁ ଆସିବେ। ମୋର କେବଳ ସମସ୍ତଙ୍କୁ ଗୋଟିଏ ହିଁ ନିବେଦନ, ବାଲେଶ୍ୱରବାସୀ ଆଗକୁ ଆସନ୍ତୁ, ମତଦାନ କରନ୍ତୁ, ଘରେ କେହି ବି ନ ରହିକି 100% ମତଦାନ କେମିତି ହେବ, ସମସ୍ତେ କେମିତି ମତଦାନ କରିପାରିବା, ସେ ଦିଗରେ ଆଗଭର ହୁଅନ୍ତୁ। ପ୍ରଥମେ ମତଦାନ, ତାପରେ ଜଳପାନ।